ଫାଇନାଲି 2022 ମସିହାର ସବୁଠାରୁ ବଡ଼ ୱେଟିଂର ଅନ୍ତ ହେଇଛେ। ହଁ ଆଜ୍ଞା, ପିଲାମାନେ ତାଙ୍କର ଗର୍ଲଫ୍ରେଣ୍ଡକେ ଏତ୍କି ନାଇଁ ଟାକନ୍, ନୀଲ ସାଗର ଗୀତକେ ଯେତେ ଟାକିଥିସନ୍। ରିଲିଜ୍ ହେଇଯାଇଛେ ତୋର ପାୟଲିଆଁ, ଆସୁନ୍ ଦେଖ୍ମା ତାର ଗୁଟେ ଝଲକ୍, ଆଉ ଜାନ୍ମା ଗୀତରେ କିଏ କିଏ କାମ କରିଛନ୍। ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବିଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି, ଆପଣମାନଙ୍କେ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ନୀଲ ସାଗର ମ୍ୟୁଜିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଇଯାଇଛେ ସଙ୍ଗ୍ ତୋର ପାୟଲିଆଁ। ଗୀତର ସୁଟିଂ, ଲୋକେସନ୍, ଡିରେକ୍ସନ୍ ଦମଦାର ହେଇଛେ। ନୀଲ ସାଗର ଭାଇ ଆଉ ଶ୍ରୀର ଆକ୍ଟିଂ କହିଲେ ନାଇଁ ସରେ। ଗାଇଛନ୍ ନୀଲ ସାଗର ଆଉ ସ୍ୱାଗତିକା, ସଙ୍ଗୀତରେ ଶୋଇଛନ୍ ଟ୍ରେଣ୍ଡିଂରେ ଥିବା ରାଜାବାଗ, ଲେଖିଛନ୍ ବବ୍ଲୁ ବାଗ, କୋରିଓଗ୍ରାଫ କରିଛନ୍ ଅନୁପ କେବକ୍ତ, ଡାଇରେକ୍ଟର ଅଛନ୍ ଗଜେନ୍ଦ୍ର ଜିକେ। ଇ ସଙ୍ଗର ଲିଙ୍କ୍ଟା ଆମର ଡିସ୍କ୍ରିପ୍ସନ୍ରେ ଅଛେ, ଆପଣମାନେ ଯାଇକରି ଦେଖିପାରିବେ। ଆଉ ନୀଲ ସାଗର ମ୍ୟୁଜିକାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କେ ଯଦି ଭିଡ଼ିଓଟା ଭଲ ଲାଗ୍ଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲ୍ବେ। ଆଜି ଲାଗି ଏତ୍କି, ଫେର୍ ଘେ ଭେଟମା ନୂଆ ଭିଡ଼ିଓନେ। ଜୁହାର, ଜେ ମା ସମ୍ଲି।